ନମସ୍କାର, ମୁଁ ସାଲବେଗ ମଲ୍ଲିକ। ଆଜି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ କି ଏ ଦୁନିଆରେ ବହୁତ ଝିଅ ପୁଅ ପ୍ରେମ କରୁଛନ୍ତି। ପ୍ରେମର ମାନେଟା ଯେଉଁମାନେ ଜାଣିନାହାନ୍ତି ନା, ସେଇମାନେ ହିଁ ଧୋକା ଦିଅନ୍ତି ପରସ୍ପରକୁ। କାହିଁକି? ଯଦି ବା ଗୋଟେ ପ୍ରେମ ହୋଇଗଲା ଗୋଟେ ଝିଅ ସହିତ କି ଗୋଟେ ପୁଅ ସହିତ ପ୍ରେମ ହୋଇଗଲା, କି ପୁଅ ଝିଅକୁ ପ୍ରପୋଜ୍ କଲା କି ଝିଅ ପୁଅକୁ ପ୍ରପୋଜ୍ କଲା, ସେଥିରେ ଆମର ଏଣ୍ଡ କରିବାର କୌଣସି ଉଦ୍ଦେଶ୍ୟ ନାହିଁ ନା। ଯଦି ବି ଆମେ ଏଣ୍ଡ କରିବା ଉଦ୍ଦେଶ୍ୟରେ ରହୁଛେ, ତ ସେ ପୁଅ ହଉ କିମ୍ବା ଝିଅ ହଉ, ତାଙ୍କ ପଛରେ ପଡ଼ିକି ଆମର କିଛି ଲାଭ ନାହିଁ, ଲାଭ ନାହିଁ ନା। ଯଦି ବା ଆମେ ହଁ ତାକୁ ଆମେ ହେଉଛି ଜୀବନ ସାଥୀ ଭାବରେ ବାଛି ନେଇଛେ, ତାକୁ ଆମେ ଲଭ୍ ମ୍ୟାରେଜ୍ କରିବା, ଘରେ କହିବା, ଭଲ ମନ୍ଦ କରିବା, ତାପରେ ଆମେ ସାଙ୍ଗରେ ପ୍ରେମରେ ବାଟ ଚାଲିଲେ ଠିକ୍ ହେବ। ଯଦି ଆମେ ସେଇଟା ଗୋଟେ ଟାଇମ୍ ପାସ୍ ଗୋଟେ ବନେଇବା ନାଗି ଚାହୁଁଛେ ଆମେ, ଏଇଟା ଠିକ୍ ନୁହେଁ ନା। କାହିଁକିନା ଗୋଟେ ଝିଅ ଜୀବନ ନଷ୍ଟ ହେଇଯିବ। ଆଉ ଝିଅ କ'ଣ ପୁଅ କ'ଣ, ତାଙ୍କ ଜୀବନ ନଷ୍ଟ ହେଇଯିବ। ଜୀବନଟା ନଷ୍ଟ ହେଇଗଲେ, ଥରେ ନଷ୍ଟ ହେଇଗଲେ ଆଉ ଦ୍ୱିତୀୟ ଥର ଏଟା ଜନ୍ମ ହେବନି ନା। ସେଇଥିପାଇଁ ମୁଁ କହୁଛି, ଯଦି ବା ପ୍ରେମ କରୁଛ, ପ୍ରେମଟା ହେଲା, ପ୍ରେମ କରିବାଟା ପାପ ନୁହେଁ ବନ୍ଧୁ। ପ୍ରେମ କରିକିରି ତାକୁ ନିଭେଇ ନ ପାଇଲେ ସେଇଟା ହେଉଛି ପାପ, ସେଇଟାକୁ କୁହାଯାଏ ପାପ। ଆମେ ପ୍ରେମ କରିବା, ପ୍ରେମକୁ ନିଭେଇବା ନାହିଁ, ସେଇଟା କେମିତି ହେବ ସମ୍ଭବ? ସମ୍ଭବ ନୁହେଁ ନା। ତେଣୁକରି ଏତିକି କହିବାକୁ ଚାହୁଁଛି ଯେ ଯେଉଁ ଭାଇ ଭଉଣୀ ମୋର ପ୍ରେମରେ ବର୍ତ୍ତମାନ ସମ୍ପର୍କିତ ଅଛନ୍ତି, ପ୍ରେମଟା ଠିକ୍ ତରିକାରେ ହିଁ ଲିଭାନ୍ତୁ। ଏହା ନୁହେଁ ଯେ ମୁଁ ତାକୁ ପ୍ରେମ କରିଦେବି, ସିଏ ଯଦି ଝିଅକୁ ପ୍ରେମ କରିମି ଆଉ ସେ ଝିଅର ବାହାଘର ଠିକ୍ ହେଇଗଲା, ସେ ଝିଅ ତାରେ ଆରାମସେ ମୋଠୁ ସମ୍ପର୍କ କାଟି ତାର ଅନ୍ୟ ଘରେ ଯାଇକିରି ସମ୍ପର୍କ ବାନ୍ଧିକିରି ରହିଯିବେ। ମୁଁ ମାନୁଛି ଏସବୁ କଥା ଘରେ ହିଁ ଫାଷ୍ଟ ଡିସିସନ୍ ନିଅନ୍ତି, କିଏ ଗୋଟେ ଆମର ପୁଅ ଅଛି କିଏ ଝିଅ ଅଛି, ଆଉ ତା ପାଇଁ ଆମେ ବ୍ୟବସ୍ଥା କରିବା ବାହାଘର ପାଇଁ। ସେତେବେଳେ ଆପଣ ସେଠି କହିବା ଦରକାର କି ନାଇଁ ବାପା କି ବୋଉ, ମୁଁ ଗୋଟେ ପୁଅକୁ ଏମିତି କି ମୁଁ ଗୋଟେ ଝିଅକୁ ଭଲ ପାଇଛି, ଆଉ ମୁଁ ତାକୁ ବାହା ହେବା ନେଇ ଚାହୁଁଛି, ମୁଁ ତାକୁ କଥା ବି ଦେଇଛି। ସେତେବେଳେ ତୁମ ଘରେ କ'ଣ କହୁଛନ୍ତି, ସେ କଥାଟା ଭଲ ଭାବରେ ଭାବି ଚିନ୍ତିକିରି ତୁମ ଘରର ଲୋକଙ୍କୁ ଆନ୍ସର୍ ଦିଅ। ସେତିକିବେଳେ ଟାଇମ୍ରେ ଆମେ ଯଦି ବେତାଳିଆ କରିଦେବା ନା, ମୁଁ ସେ ଝିଅକୁ ନ ବାହାହେଲେ କି ସେ ପୁଅକୁ ନ ବାହାହେଲେ ମୁଁ ମରିଯିବି କି ବିଷ ଖାଇଦେମି କି ଫାଶୀ ଦେଇଦେମି, ଏଇଟା କ'ଣ କଥା? ଏଗୁଡ଼ା କଥା ନୁହଁ। ଏଗୁଡ଼ା ହେଉଛି ନାପୁରୁଷକର ପରିଚୟ। କାହିଁକି ନା ଯଦି ଗୋଟେ ଝିଅଟେ ତାର ପଳଉଛି, ପଳେଇଲା ପଳେଇଲା, କ'ଣ ହେଇଗଲା? ଭଗବାନ ସେଇଆକୁ ତମ ପାଇଁ ଯୋଡ଼ି ନାହାନ୍ତି ନା, ତମ ପାଇଁ ଯାହାକୁ ଯୋଡ଼ିଛନ୍ତି ସେଇଥିପାଇଁ ତ ସିଏ ତମଠୁ ଛାଡ଼ିଗଲା ବୋଲିକି ସିଏ ଆସିକି ତମ ଗୋତ୍ରରେ ଯୋଡ଼ି ହବ। ଆଉ ସିଏ ଯଦି ନ ଛାଡ଼ିଥାନ୍ତା, ଇଏ ତମ ଗୋତ୍ରରେ କେମିତି ଯୋଡ଼ି ହେଇଥାନ୍ତା? ଯୋଡ଼ି ହେଇପାରିନଥାନ୍ତା ନା। କାହିଁକିନା ଗୋଟିଏ ଜାଗାରେ ଦୁଇଟା ବାଘ କେବେ ରହିପାରିବେନି ନା, ଜାଣିଛନ୍ତି ନା ନାଇଁ? ଗୋଟିଏ ଜାଗାରେ ଦୁଇଟା ବାଘ କେବେ ରହିପାରିବନି। ତ ସେଇ ଭାଇ ଭଉଣୀକି ମୁଁ କହୁଛି ଆଜି ଯେ ଯଦି ବି ଲଭ୍ କରୁଛ ଲାଇଫ୍ରେ, ଯଦି ବି ଲଭ୍ କରୁଛ, ତ ସେମିତି କିଛି ଭୁଲ ଡିସିସନ୍ ନିଅନି, ଯାହାଫଳରେ କି ଆପଣଙ୍କ ବାପା ମା ସମସ୍ତଙ୍କର ମୁଣ୍ଡ ତଳକୁ ହେଇଯିବ। ଆଉ ଯଦି ବି ଭଲ ପାଉଛ, ଘରେ ସେ ସାହସ କଥା, ସାହସର ସହିତ କୁହ କି ନାଇଁ, ଏଇ ପୁଅ କି ଝିଅକୁ ମୁଁ ଭଲ ପାଇଛି ଆଉ ମୁଁ ତାକୁ ବାହା ହେବି। ଆପଣଙ୍କ ଘର ଲୋକ କ'ଣ ତୁମକୁ ମନା କରିଦେବେ? ମନା କରିବେନି ନା। ଘର ଲୋକଙ୍କୁ ମନେଇବାର ଅଛି, ସେମିତିଆ କଥା କହିବାର ଅଛି, ସ୍ନେହ ଭଲ ପାଇବା ଭଳିଆ କଥା କହିବା ଅଛି ନା। ଆମେ ତାହା କରିବାନି, ଆମେ କହିବା ଆମ ଘର ଲୋକ ଆମକୁ ମନା କରିଦେଲେ ଆଉ ଆମେ ବିଷ ଖାଇଦେବା, ଆମେ ଫାଶୀ ଦେଇଦେବା, ଆମେ ଟ୍ରେନରେ ଶୋଇପଡ଼ିବା, ଆମେ ନଈକୁ ଡେଇଁ ପଡ଼ିବା, ଏରକମ କଥା। ମଣିଷ ଜୀବନଟା ଥରେ ମିଳିଛି, ଥରେ ମିଳିଲା ଭିତରେ ଆମକୁ ସେଇଥିରେ କେତେ କଥା କ'ଣ କରିବାର ଅଛି। ଆମେ ଯଦି ଥରେ କୌଣସି କଥା ପାଇଁ ଧୋକା ଖାଇଯିବା, ତ ସେଇଠି ତ ଆମେ ହାରିଗଲେ ନା, ଜୀବନର ବାଜିଟା ହାରିଗଲେ ନା। ପୁଅ କ'ଣ ଝିଅ କ'ଣ, ମୁଁ ସମସ୍ତଙ୍କୁ କହି ରଖୁଛି, ଯଦି ଗୋଟେ ପୁଅଟେ ଗୋଟେ ଝିଅକୁ ଧୋକା ଦେଇଦେଉଛି କି ଗୋଟେ ଝିଅଟେ ପୁଅକୁ ଧୋକା ଦେଇଦେଉଛି, ସେ ପୁଅକୁ ବି ଝିଅ ମିଳିବ, ସେ ଝିଅକୁ ବି ପୁଅ ମିଳିବ। ତେଣୁକରି ଜୀବନରେ ଯଦି ବା ଲଭ୍ କରିଥାନ୍ତି, ତ ହାର୍ଡ଼ଲି ହଉ କି ନ ନେଲେ ହଉ, ଆମେ ଜୀବନ ଦେବା ଦରକାର ନାହିଁ। ଯଦି ଗୋଟେ ଝିଅଟେ ଆମକୁ ଛାଡ଼ିକି ରହିପାରୁଛି, ଘର ସଂସାର କରିପାରୁଛି, ଆମେ ତ ହେଉଛି ପୁରୁଷ ପୁଅ ନା, ଆମେ କାହିଁକି ଗୋଟେ ଘର ସଂସାର ନ କରିପାରିବା? ଆମେ କରିପାରିବା ନା। ତେଣୁକରି ଏକ୍ଜାକ୍ଟଲି କଥାଟା ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଯଦି ଗୋଟେ ଝିଅଟେ ପଳଉଛି ଛାଡ଼ି ଦେଇକି ଆମକୁ, ଆମେ କାହିଁ ତାକୁ ଛାଡ଼ିକି ରହିପାରିବାନି? ରହିଯିବା ନା। ସେତେବେଳେ ଟାଇମ୍ରେ ତୁମ ବାପା ମାଆଙ୍କ କଥା ଭାବ, ତୁମ ବାପା ମାଆ କେତେ କଷ୍ଟରେ ଆପଣଙ୍କୁ ଜନ୍ମ ଦେଇଛନ୍ତି। ତାପରେ ଫାଲତୁ କଥା ମୁଣ୍ଡରେ ପୁରେଇବା, ଫାଲତୁ କଥା ମୁଣ୍ଡରେ ପୁରେଇଲେ ଆମର ମେମୋରି ଧୀରେ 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 ନଷ୍ଟ ହେଇକି ନଷ୍ଟ ଆଡ଼କୁ ଗତି କରିବ। ତାପରେ ମେମୋରି ଯେତେବେଳେ ଗତି କରିବ ନା, ଆଉ ଯେତେବେଳେ କୌଣସି ଡକ୍ଟର ମାନେ ଭାବନା ଯେତେବେଳେ ଆମର ଖାଲି ଦିନ ରାତି ସେଇ କଥାକୁ ଆମ ମାଇଣ୍ଡ ସର୍ଚ୍ଚ କରିବ, ସେଇ କଥାକୁ ଦିନ ରାତି ଦିନ ରାତି ସର୍ଚ୍ଚ କରିବ, ତ ଆମ ମାଇଣ୍ଡଟା କ'ଣ ହେବ? ଧୀରେ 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 ଚାପ ପଡ଼ି ପଡ଼ିକା ଯିବ, ଯାହାଫଳରେ କି ଆମ ମାଇଣ୍ଡ ଆଉ କାମ କରିବନି। କାମ ନ କଲେ କ'ଣ ହେବ ଆପଣ ତ ଜାଣିଥିବେ, ମଣିଷ ଯେମିତି ପାଗଳ ହେଇଯାଏନି ସେମିତି ହେଇଯିବେ ଆପଣ। ଆଉ କ'ଣ ପାଇବେ? କିଛି ପାଇବେନି। ଲାଷ୍ଟ ବେଳକୁ ଖାଲି ଦୁଃଖ ହିଁ ଦୁଃଖ। କାହିଁକି ନା ଯିଏ ପଚାରିବ ଆରେ କ'ଣ ହେଇଛି, ନା ଗୋଟେ ଝିଅ ପଛରେ ତା ଜୀବନକୁ ବର୍ବାଦ କରିଦେଲା। ଯଦି ଭିଡ଼ିଓଟି ଆମକୁ ଆପଣମାନଙ୍କୁ ଭଲ ଲାଗିଲା, କିଛି ଶିଖିବା ପାଇଁ ମିଳିଲା, ତେଣୁକରି ଆମ ସୁନା ଓଡ଼ିଶା ନମ୍ବର 1 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।